ଏକ ସୁନ୍ଦର ଘନ ଜଙ୍ଗଲରେ ଗୋଟିଏ ଛୋଟ କାଠହଣା ଚଢ଼େଇ ଓ ଗୋଟିଏ ଭାଲୁ ରହୁଥିଲେ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଚଢ଼େଇଟି ବହୁତ ବୁଦ୍ଧିମତୀ ଥିଲା ଓ ଭାରି ସତର୍କ ହୋଇ ଚଳୁଥିଲା, କିନ୍ତୁ ଭାଲୁ ଥିଲା ପୁରା ଅଲଗା। ସେ ଭାରି ଖାଇବା ଲୋଭୀ ଥିଲା। ଯେଉଁଠାରୁ ଖାଇବାର ମିଠା ବାସ୍ନା ଆସୁଥିଲା ସେ କିଛି ନ ଭାବି ସେଠାକୁ ଦୌଡ଼ି ଚାଲି ଯାଉଥିଲା। ଦିନେ ସକାଳେ ଭାଲୁ ଜଙ୍ଗଲରେ ବୁଲୁଥିଲା ବେଳେ ଦେଖିଲା ଗୋଟିଏ ମହୁ ଫେଣା ଗଛ ଡାଳରେ ଓହଳିଛି। ମହୁର ମିଠା ବାସ୍ନାରେ ଭାଲୁର ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। କିନ୍ତୁ ସେ ଗଛ ତଳେ ପଡ଼ିଥିଲା ଗୋଟିଏ ଶକ୍ତ ଦଉଡ଼ିରେ ବନ୍ଧା ଏକ ବଡ଼ ଜାଲ। ପକ୍ଷୀ ସେହି ଜାଲଟିକୁ ଦେଖି ଭାଲୁକୁ ସତର୍କ କରାଇଦେଲା। ଭାଲୁ ଭାଇ, ସେ ଗଛ ପାଖକୁ ମହୁ ଖାଇବାକୁ ଯାଅ ନାହିଁ। ଶିକାରୀ ସେଠାରେ ଜାଲ ପକାଇଛି। କିନ୍ତୁ ଭାଲୁ ତ ଭାରି ଖାଇବା ଲୋଭୀ। ସେ କହିଲା, ମୁଁ କ'ଣ ତୁମ ଚଢ଼େଇମାନଙ୍କ ପରି ଡରୁଆ ହେଇଛି? ମୁଁ ଯିବି, ନିଶ୍ଚୟ ମହୁ ଖାଇବି। ଏମିତି କହି ଯେମିତି ଭାଲୁ ମହୁ ଖାଇବାକୁ ଯାଇଛି, ତତ୍କ୍ଷଣାତ୍ ଛଟାକ୍ କିନା ଜାଲଟି ଉପରକୁ ଉଠିଗଲା ଓ ଭାଲୁ ଫାଶରେ ପଡ଼ିଗଲା। କହିଲା, ବଞ୍ଚାଅ ବଞ୍ଚାଅ। ପକ୍ଷୀଟି କହିଲା, ଭାଲୁ ଭାଇ, ମୁଁ ତୁମକୁ ସତର୍କ କରିଥିଲି ନା, ତୁମେ ମୋ କଥା ଶୁଣିଲାନି। ତାପରେ ପକ୍ଷୀଟି ତାର ଶକ୍ତ ଥଣ୍ଟରେ ଜାଲଟିକୁ ଟିକ୍ ଟିକ୍ କରି କାଟିଦେଲା। ଶେଷରେ ଭାଲୁ ଜାଲରୁ ବାହାରି ଆସିଲା ଓ ପକ୍ଷୀକୁ କ୍ଷମା ମାଗିଲା ଓ କହିଲା, ସତରେ ଅତି ଲୋଭ ବିପଦର କାରଣ ଅଟେ। ଏଥିରେ ଜୀବନ ମଧ୍ୟ ଯାଇପାରେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।